ଫାଇନାଲ ଖେଳ ହେଉଛି। ସେ ଖେଳରେ ରାତି ଠିକ୍ 10ଟା ବାଜିଲା। ମୁଁ ତାଙ୍କ ଘର ଆଗରେ ଗାଡ଼ି ଲଗେଇଲି ଏବଂ କାହିଁକି କେଜାଣି ରମାଇ କତିକି ଯାଏ। ମୁଁ ମୁକ୍ତାରୀ କବାଟ ଖୋଲିକି ଠିଆ ହେଇଛନ୍ତି। ଆଉ ମୁଁ କହିଲି, "ଭାଇ, ରମାଇ କୁଆଡ଼େ ଗଲେ?" ନା, ରମାଇ ଏବେ ଜଷ୍ଟ ଗଲେ ବୋଧେ ନା କ'ଣ ଥିଲା ତ। ଆଉ କୈଳାସ, ଏମିତି ବଡ଼ ପାଟିରେ ଯେମିତି ସବୁବେଳେ ଡାକନ୍ତି, ଡାକିଦେଲେ। ଠିକ୍ ରାତି 10ଟାରେ ଏହା ହେଇଛି ଏବଂ ତାପରେ ଶୁଣିଲି ସକାଳୁ ସେ କୁକୁରକୁ ବିସ୍କୁଟ ଦେଇଛନ୍ତି। ବହୁତ ଭୋରୁ ଉଠନ୍ତି, ଗାଧୁଆ ପାଧୁଆ କରି କୁକୁରକୁ ଦେଇଛନ୍ତି। ଏବଂ ସେଠି ବି ବୋଧେ ବୁଲୁ ଭାଇ ଆସିନାହାନ୍ତି ବୋଧେ, 12 ନମ୍ବର ବୁଲୁ ଭାଇ ବି ସେଠି ଥିଲେ ଯେ କି ମାନେ ସେ ବୁଲୁ ଭାଇକି କହିଛନ୍ତି, "ଏଇ ଦେଖ, କେମିତି ବିସ୍କୁଟ ଖାଉଛି କୁକୁର ଡେଇଁକି।" ଏସବୁ ଜିନିଷ କହିଛନ୍ତି ଏବଂ ତାପରେ ହାରମୋନିୟମ ବଜେଇକି କବାଟ ଆଉଜିକିରି ବସୁଛନ୍ତି। ଏହାରି ଭିତରେ ଜଣେ କିଏ ଘିଅବାଲା, ମାନେ ଗୋଟେ ଘିଅ ଦେଇଥିଲେ ଏବଂ କାଠବାଲା ନା କ'ଣ, ସେ ଆସିକି ଯେତେବେଳେ ଡାକନ୍ତି ଏବଂ କବାଟକୁ ଖୋଲିଦେବା ପାଇଁ ଚେଷ୍ଟା କରନ୍ତି, ସେତେବେଳେ ସେ ତଳେ କୁଆଡ଼େ ପଡ଼ିକିରି, ମୋ ଅଭିଜ୍ଞତା, ମୁଁ ଜାଣିନାହିଁ ଏ ବିଷୟରେ, ଯାହା ଶୁଣିଛି, ଯେଉଁମାନେ ସବୁ ଜାଣିଥିବେ କହିବେ, ତାପରେ କୁଆଡ଼େ ଏଇ ଟାଇପ୍ର ଜିନିଷ ହେଇଛି ଏବଂ ସେ ତାଙ୍କର ଜୀବଦଶା ଥିଲା। ଏବଂ ତାପରେ କଟକ ମେଡ଼ିକାଲ ଆକ୍ତାରୀ ସାର୍ ହେରିକା ନେଇକରି ଗଲେ। ଏସବୁ ହେଲା ପରେ ତାପରେ ତାଙ୍କର ଦେହାନ୍ତ ହେଲା। ସେ ଯାହା ହଉ, ଗୋଟେ ଯେଉଁ ଲାଷ୍ଟ ରାତି 10ଟା ମୋର କଥାବାର୍ତ୍ତା ହେଇଛି, ମୁଁ ତାଙ୍କୁ ଦେଖିଛି ରାତି 10ଟାରେ ପୂର୍ବଦିନ, ସବୁଦିନ ତ ଦେଖା ହେଉନି। ସେଇଟା ଗୋଟେ ମୋ ପାଇଁ ବ୍ୟକ୍ତିଗତ ଭାବରେ ଗୋଟେ ଅଭୁଲା ରହିଯିବ। ଏବଂ ମୁକ୍ତାରୀଙ୍କର ବହୁ କାର୍ଯ୍ୟକ୍ରମ ଆମ ସଂଗଠନ ପ୍ରତି ରହିଛି। ଆଜି ତାଙ୍କ ବିଷୟରେ କିଛି ବି କହିବା ପୂର୍ବରୁ ଖାଲି ମୁଁ ଏତିକି କରିବି, ଶ୍ରମିକ ପରିବାର ଯୁବକ ସଂଘ 25 ବର୍ଷ ହେଲା ଚାଲିଛି ଏବଂ ଯେଉଁଠି ତାହାର ରୌପ୍ୟ ଜୟନ୍ତୀ ପାଳନ ହେବାର ବ୍ୟବସ୍ଥା କରାଯାଉ, ଚେଷ୍ଟା କରାଯାଉଛି। ଆର୍ଥିକ ଏବଂ ବିଭିନ୍ନ ଦିଗରେ ଚେଷ୍ଟା କରାଯାଉଛି। ବହୁତ ପଇସା ଖର୍ଚ୍ଚ କରାଯିବ। ଜାଣିଥିବେ ଭାସ୍କର, ଏଇ ସୁବ୍ରତ ହେରିକା ଆମେ ଆଲୋଚନା କରିଛୁ ଏ ବିଷୟରେ। କରାଯିବ, ତାର ସିଲଭର ଜୁବଲି କରାଯିବ, 25 ବର୍ଷ ପାଳନ କରାଯିବ। ଏବଂ 25 ବର୍ଷ ଧରିକି ମାନେ ମୁକ୍ତାର ଭାଇ ଆମ ସାଙ୍ଗରେ ଅଛନ୍ତି ସଂଗଠନ ସହିତ, ସଂଗଠନ ବିଚାରଧାରାରେ। ଏବଂ ତାଙ୍କର ମୋ ଅନୁଭୂତି, ଯେତେବେଳେ ମୋ ସମୟ ଆସିବ, ମୁଁ କହିବି ତାଙ୍କର ଅନୁଭୂତି ବିଷୟରେ। ଏଇଭଳି ଏକ ମାନେ ବ୍ୟକ୍ତି ପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ଆଜି ଏଇଭଳି ଗୋଟେ ଢଙ୍ଗରେ କଲେ, ଅନେକ ବଡ଼ ବଡ଼ ବ୍ୟକ୍ତିଙ୍କର ଅଛନ୍ତି, ଯେଉଁ ମହାନ ସବୁ ଅଛନ୍ତି, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଜ୍ୟପାଳ ହୁଅନ୍ତୁ, ବିଭିନ୍ନ ସ୍ତରରେ ହୁଅନ୍ତୁ, ବଡ଼ ବଡ଼ ଲେଖିକା, ଗାୟକ, ଏମାନଙ୍କର ସବୁ ସ୍ମୃତି ସଭା ପାଳନ କରାଯାଏ। କିନ୍ତୁ ଆମେ ଯେଉଁ ଏଠି ରହିଛେ, ବାପା ହେରିକା 40-50 ବର୍ଷ ହେଲା ରହିଛନ୍ତି, ଆମେ ଏଠି ଯେଉଁ ପ୍ରକାର ପରିବାର ବାନ୍ଧିଛେ, ଆମ ଶ୍ରମିକ ପରିବାର ନାଁ ଦେଇଛେ, ଆମେ ଶ୍ରମିକ ପରିବାରଙ୍କର ଶ୍ରମିକର ସ୍ମୃତିଚାରଣ ହେଉ, ଶ୍ରମିକର କଥା ଲୋକ କୁହନ୍ତୁ, ତାଙ୍କର ଅନୁଭୂତି ନିଜ ନିଜର ବଖାଣନ୍ତୁ। ଜଣେ ଶ୍ରମିକ ମରିଗଲା ପରେ କେତେ ଯେ ପ୍ରାଧାନ୍ୟତା ଥିଲା ତାଙ୍କର, କେତେ ଯେ ସେ ବ୍ୟକ୍ତିତ୍ୱ ଥିଲା ତାଙ୍କର ଏବଂ ଆମ ସାଙ୍ଗରେ କିଭଳି ଭାବରେ ଭାଇ ଭଳି ବୁଲିଥିଲେ ଏବଂ ବସିଥିଲେ, ଯେମିତି ଦେଖାଯାଉଛି ଜୀବନ୍ତ ଭଳି। ଏଇ ଯେଉଁ ସ୍ମୃତି ସଭାର କାର୍ଯ୍ୟକ୍ରମ କରିବା ଭିତରେ ଯେତେବେଳେ ଶୁକାଇ ଆମେ ଗଲୁ, ଆଉ ଆକ୍ତାର ସାର୍ଙ୍କୁ ଡିଷ୍ଟର୍ବ କଲିନି, ପଳେଇଲୁ କେଉଁଠି। ମୁଁ କହିଲି, ମୋ ପାଖରେ ଫଟୋ ଥିବ। ଗୋଟେ କଲେକ୍ଟର ଅଫିସରେ ମେମୋରାଣ୍ଡମ୍ ଦେଉଛୁ, ରମାଇ ପଛରେ ଠିଆ ହେଇଛନ୍ତି, କାଳିଆ ତା ପଛରେ ଠିଆ, ବହୁତ ଲୋକ ଯାଇଥିଲେ। ସେଇଠୁ ଗୋଟେ ଏଡ଼ି ବଡ଼ ମୁହଁଟେ ତାଙ୍କର ଆସିଲା। ମୁଁ ସେଇଆକୁ ସେ କଲର୍ ଡଟ୍ରେ ମୁଁ କଟକରେ କାମ କରେ, ସେଇଟାକୁ ମୁଁ କହିଲି, ଏଇ ଫଟୋଟାକୁ ନେଇଆ। ଆଉ ସେ ଫଟୋଟା ସତରେ ପଳେଇ ଆଇଲା ଏବଂ ସୁନ୍ଦର ଭାବରେ ପୁରା ଯେମିତି ଜଳୁଛନ୍ତି, ଡାକୁଛନ୍ତି, କଥା କହୁଛନ୍ତି, ସେଇଭଳିଆ ହେଇକି ତାଙ୍କ ଫଟୋଟା ହେଇଛି। ଏବଂ ସେ ଗ୍ରୁପ୍ ଫଟୋ ଭିତରୁ ଆଉ ମାନେ ତାଙ୍କର ଅନେକ ଜିନିଷ ଆଜି ମୋତେ ଅନୁଭବ ହେଲା। ମୁଁ ଏବେ କହିବି, ଯେବେଠୁ ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ଆମେ ସକାଳେ ଆସି କାର୍ଯ୍ୟକ୍ରମ କରିବା, ଅନେକ ଲୋକ ଏଠି ସହଯୋଗ କରିବା। ଏଇ ଯେଉଁ ଆମର ଏଇଠି ଅଛନ୍ତି, କାମ କରୁଛନ୍ତି, ସିଏ ବି ଏଠି ଆସି ସବୁ କରିବା, ସବୁ ମାନେ କୁଶଳ ମଙ୍ଗଳରେ ହେଇଗଲା ସବୁ ଜିନିଷ। କୋଉଠି ମାଇତି ଆସିବ କେମିତି, ଆମେ ଯାହା ଟିକେ ଶ୍ରଦ୍ଧାଞ୍ଜଳି କରିବୁ, ଏମିତି ଚିନ୍ତାଧାରା କରୁଛୁ। ସିଏ ବି ଲାଷ୍ଟକୁ ହେଲା ଯେ ଯୁଆଡ଼େ ସବୁ ସବୁ ଡ୍ୟୁଟି ସମସ୍ତେ କରିଦେଲେ ଏବଂ ସୁନ୍ଦର ଭାବରେ ତାଙ୍କ କାର୍ଯ୍ୟକ୍ରମରେ ଆପଣମାନେ ସଫଳତାକୁ ମଣ୍ଡନ କଲେ। ଏଇଭଳି ଏକ ବ୍ୟକ୍ତି ନିଶ୍ଚିନ୍ତ ଭାବରେ ପରମାତ୍ମାଙ୍କ ନିକଟରେ ତାଙ୍କର ସ୍ୱର୍ଗବାସୀ ବହୁତ ଭଲ ଭାବରେ ସେ ରହିଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ତାଙ୍କର ସୁକର୍ମ କିଛି ଥିଲା, ସୁକର୍ମ ସୁଧର୍ମ କିଛି ଥିଲା, ଯାହାକି ଆଜି ଆମେ ଏକ ସତ୍ସଙ୍ଗ କରିପାରୁଛେ ତାଙ୍କର ଦିବଙ୍ଗତ ଆତ୍ମା ପ୍ରତି। ସତ୍ସଙ୍ଗ, ଇଏ ଗୋଟେ ସତ୍ସଙ୍ଗ ହେଉଛି। ଆମେ ସମସ୍ତେ ବସିକିରି ଜଣଙ୍କର ଭଲ କର୍ମ ଉପରେ ଆଲୋଚନା କରୁଛେ, ମାନେ ନିଶ୍ଚିନ୍ତ ଭାବରେ ଆମେ ଏକ ସତ୍ସଙ୍ଗ କରୁଛେ। ଏବଂ ଆଜିର ଏଇ ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଅନୁରୋଧ କରିବି, ଆପଣମାନେ ନିଜ ନିଜର ଯାହା ଯାହା ଜାଣିଛନ୍ତି ତାଙ୍କ ପାଇଁ, ଯେତିକି ବି ଜାଣିଛନ୍ତି, ଯେଉଁମାନେ ବି ଜାଣିଛନ୍ତି, ସେମାନେ ଦୟାକରି ଆସିକି ଟିକେ ତାଙ୍କ ବିଷୟରେ ଚର୍ଚ୍ଚା କରିବେ ଏବଂ ତାଙ୍କ ପ୍ରତି ଶ୍ରଦ୍ଧା ସୁମନ କରିବେ।